ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଶା ଚ୍ୟାନେଲରେ। ଆଜିର ବ୍ରେକିଂ ନ୍ୟୁଜ୍: ଲକଡାଉନ୍ ପୁଣି ବଢ଼ିଲା 2 ସପ୍ତାହ। ବର୍ତ୍ତମାନ ଭାରତରେ ମେ 17 ଯାଏଁ ବଢ଼ିଯାଇଛି ଲକଡାଉନ୍। କେନ୍ଦ୍ର ସରକାର ଲକଡାଉନ୍ ଅବଧିକୁ ଆଉ 2 ସପ୍ତାହ ପାଇଁ ବଢ଼ାଇ ଦେଇଛନ୍ତି। ଏହାଫଳରେ ସମଗ୍ର ଦେଶରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଏଥିଲାଗି କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ, ଏଥର କରୋନା ସଂକ୍ରମଣ ନେଇ ଘୋଷିତ ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍ ଗୁଡ଼ିକ ପାଇଁ କେତେକ କୋହଳ ଘୋଷଣା କରାଯାଇଛି। ତେବେ ରେଡ୍ ଜୋନ୍ ପାଇଁ ଅଧିକ କଟକଣା ଜାରି ରହିବ। ଏହି ଲକଡାଉନ୍ ବଢ଼ିବା ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଲକଡାଉନ୍ ଅବଧି ଆସନ୍ତା 3 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ ଦେଶର ସଂକ୍ରମିତ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବିମାନ ଚାଳକ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଗତକାଲି ଅର୍ଥାତ୍ ଗୁରୁବାର ଦିନ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର ଅର୍ଥନୈତିକ ସ୍ଥିତି ସୁଧାରିବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇଥିଲେ। ଏହି ଉଚ୍ଚସ୍ତରୀୟ ବୈଠକରେ ଲକଡାଉନର ଅବଧିକୁ ବୃଦ୍ଧିକୁ ନେଇ ନିଷ୍ପତ୍ତି ହୋଇଥିବାର ସୂଚନା ରହିଛି।